ଜୟ ଜଗନ୍ନାଥ। ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 9 ମଇ 2025 ଶୁକ୍ରବାର, ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ମେଷ 26 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି ସକାଳ 5ଟା 18 ମିନିଟ୍ରେ ଏବଂ ଅସ୍ତ ସନ୍ଧ୍ୟା 6ଟା 22 ମିନିଟ୍ରେ। ଆଜିର ଶୁଭବେଳା ହେଉଛି ସକାଳ 5ଟା 18 ମିନିଟ୍ରୁ ଆରମ୍ଭ ହୋଇ ଦିବା 6ଟା 11 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ବୃଷ ରାଶି ପୁରୁଷ ଓ ଧନୁ ରାଶି ମହିଳାଙ୍କର ଘାତଚନ୍ଦ୍ର। ଆଜି ପୋଇ ଓ ମସୁର ଖାଇବା ନିଷିଦ୍ଧ। ଏବେ ଆସନ୍ତୁ ଜାଣିବା 12ଟି ରାଶିରେ କ'ଣ ସବୁ ଦର୍ଶାଉଛି। ପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଯେକୌଣସି କାମ ପାଇଁ କରାଯାଇଥିବା କଠିନ ପରିଶ୍ରମକୁ ବୃଦ୍ଧି କଲେ ଭଲ ଫଳାଫଳ ମିଳିବ। ଶ୍ୱଶୁର ଘର ଲୋକଙ୍କ ସହ ଭୁଲ ବୁଝାମଣା ଦୂର ହେବ ଏବଂ ସମ୍ପର୍କ ପୁଣି ମଧୁର ହୋଇଯିବ। ଘରେ ଶୁଭ କାର୍ଯ୍ୟ ହେବାର ଯୋଜନା ହେବ ଏବଂ ପରିବେଶ ଖୁସିରେ ପରିପୂର୍ଣ୍ଣ ରହିବ। ଯୁବକମାନେ ଭୁଲ ଚିନ୍ତାଧାରା ଥିବା ଲୋକଙ୍କ ସହିତ ଅଧିକ ମିଶିବା ଉଚିତ ନୁହେଁ। ଆପଣଙ୍କର ଯେକୌଣସି ଗୁପ୍ତ କଥା ଖୋଲାଖୋଲି ଭାବରେ ବାହାରି ଆସିପାରେ, ଯାହା ଆପଣଙ୍କ ପରିବାର ଉପରେ ଖରାପ ପ୍ରଭାବ ପକାଇବ। ଘର ମରାମତି କିମ୍ବା ଶୌଖିନ ଜିନିଷ ପାଇଁ ଟଙ୍କା ଖର୍ଚ୍ଚ କରିବା ସମୟରେ ଆପଣଙ୍କ ବଜେଟକୁ ମନେ ରଖନ୍ତୁ। ବ୍ୟବସାୟରେ ନୂଆ ଜିନିଷ ବିଷୟରେ ସୂଚନା ପାଇବେ। କାମ କରିବାର ଶୈଳୀରେ ପରିବର୍ତ୍ତନ ଆଣିବା ଆପଣଙ୍କ ବ୍ୟବସାୟ ପାଇଁ ଭଲ ହେବ। ବୀମା ଏବଂ ଆୟକର କ୍ଷେତ୍ରରେ କାମ କରୁଥିବା ଲୋକମାନେ ଆଜି ଭଲ ଲାଭ ପାଇବେ। କାର୍ଯ୍ୟାଳୟରେ କୌଣସି ପ୍ରକାରର ତଦନ୍ତ ହୋଇପାରେ। ପରିବାରରେ ସୁଖ ଏବଂ ଶାନ୍ତିର ବାତାବରଣ ରହିବ। ବନ୍ଧୁମାନଙ୍କ ସହିତ ସାକ୍ଷାତ କରିବାର ଏକ ଭଲ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ ହେବ। ଆପଣଙ୍କ ସାଥୀଙ୍କ ଭାବନାକୁ ଅଣଦେଖା କରନ୍ତୁ ନାହିଁ। ଆପଣଙ୍କ ଘରର ବୟସ୍କ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଆଦୌ ଅବହେଳା କରନ୍ତୁ ନାହିଁ। ଯଦି ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ତୁରନ୍ତ ଚିକିତ୍ସା କରାନ୍ତୁ। ଶୁଭ ରଙ୍ଗ ଆକାଶ ନୀଳ, ଶୁଭ ସଂଖ୍ୟା 3। ଏବେ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ସମୟ ଭଲ ଅଛି। ଆପଣ ବ୍ୟବସାୟ, ଘର ଏବଂ ସାଂସାରିକ ବ୍ୟାପାର ମଧ୍ୟରେ ଏକ ଭଲ ସନ୍ତୁଳନ ବଜାୟ ରଖିବେ। କୌଣସି ସ୍ଥାନରୁ ଋଣ ଦିଆଯାଇଥିବା ଟଙ୍କାର କିଛି ଅଂଶ ଫେରି ପାଇପାରିବେ। ଧାର୍ମିକ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ଆଗ୍ରହୀ ହେବା ଦ୍ୱାରା ଶାନ୍ତି ମିଳିବ। ଆପଣଙ୍କ ସମ୍ପର୍କୀୟମାନଙ୍କ ସହିତ ଉତ୍ତମ ସମ୍ପର୍କ ବଜାୟ ରଖିବା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। କୌଣସି ପ୍ରକାରର ବିପଦ ନେବାରୁ ଦୂରେଇ ରୁହନ୍ତୁ। ଘର କିମ୍ବା ଯାନବାହନ ମରାମତି କିମ୍ବା ରକ୍ଷଣାବେକ୍ଷଣ ସମ୍ବନ୍ଧୀୟ କୌଣସି ବଡ଼ ଖର୍ଚ୍ଚ ଆପଣଙ୍କୁ ଚିନ୍ତିତ କରିପାରେ। ଅନ୍ୟ ବ୍ୟବସାୟୀଙ୍କ ସହିତ ପ୍ରତିଯୋଗିତା ହେବ, କିନ୍ତୁ ଏହି ଚାପକୁ ନିଜ ଉପରେ ପ୍ରଭାବ ପକାଇବାକୁ ଦିଅନ୍ତୁ ନାହିଁ। ଧୈର୍ଯ୍ୟ ରଖନ୍ତୁ ଏବଂ ଆପଣଙ୍କର ଅନ୍ୟ କାମରେ ନିୟୋଜିତ ରୁହନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଚାକିରି ସ୍ଥାନ ପରିବର୍ତ୍ତନ ସମ୍ପର୍କିତ କିଛି ଖବର ପାଇବାର ସମ୍ଭାବନା ଅଛି। ପରିବାର ସଦସ୍ୟଙ୍କ ସହିତ ଘରର ଆରାମ ଏବଂ ସୁବିଧା ସହିତ ଜଡ଼ିତ ଜିନିଷଗୁଡ଼ିକ କିଣାଯିବ, କିନ୍ତୁ ବିବାହ ବାହାରେ ଥିବା ସମ୍ପର୍କ ପରିବାର ଉପରେ ଖରାପ ପ୍ରଭାବ ପକାଇପାରେ। କାଶ ଏବଂ ଥଣ୍ଡା ଭଳି ଋତୁକାଳୀନ ରୋଗ ଆପଣଙ୍କୁ ହଇରାଣ କରିପାରେ। ଯଥାସମ୍ଭବ ଆୟୁର୍ବେଦିକ ଜିନିଷ ବ୍ୟବହାର କରନ୍ତୁ। ଶୁଭ ରଙ୍ଗ କମଳା, ଶୁଭ ସଂଖ୍ୟା 1। ଏବେ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଦିନର ଆରମ୍ଭରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାମର ଯୋଜନା କରନ୍ତୁ। ମଧ୍ୟାହ୍ନ ପରେ ପରିସ୍ଥିତି ବହୁତ ଭଲ ରହିବ ଏବଂ ଏହି ଭଲ ସମୟର ସମ୍ପୂର୍ଣ୍ଣ ଲାଭ ଉଠାନ୍ତୁ। ଘର ମରାମତି କିମ୍ବା ଉନ୍ନତି କାର୍ଯ୍ୟ ବିଷୟରେ ମଧ୍ୟ ଆଲୋଚନା ହେବ। କୌଣସି ପ୍ରକାରର ଦ୍ୱନ୍ଦ୍ୱରେ ପଡ଼ିଲେ ଅଭିଜ୍ଞ ଲୋକଙ୍କଠାରୁ ପରାମର୍ଶ ନେବା ଠିକ୍ ହେବ। ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଗୁଡ଼ିକୁ ସୁରକ୍ଷିତ ରଖନ୍ତୁ। ଏହାକୁ କୌଣସି ଅଜଣା ବ୍ୟକ୍ତିଙ୍କ ହାତରେ ପଡ଼ିବାକୁ ଦିଅନ୍ତୁ ନାହିଁ। ଟିକିଏ ଅସାବଧାନତା ମଧ୍ୟ କ୍ଷତିର କାରଣ ହୋଇପାରେ। ବ୍ୟବସାୟ ଦୃଷ୍ଟିରୁ ସମୟ ବହୁତ ଭଲ ନୁହେଁ। ତେଣୁ ଯଦି ଆପଣ ବ୍ୟବସାୟରେ କିଛି ନୂଆ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ପ୍ରଥମେ ଏହା ବିଷୟରେ ସଠିକ୍ ଅନୁସନ୍ଧାନ କରନ୍ତୁ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ଅଫିସ କାମ ହାଲୁକା ହେବା ସହିତ ସେମାନେ ଆଶ୍ୱସ୍ତି ପାଇବେ। ଘରେ ସୁଖ ଏବଂ ଶାନ୍ତିର ବାତାବରଣ ରହିବ। ପ୍ରେମ ସମ୍ପର୍କରେ କୌଣସି ପ୍ରକାରର ମାନହାନି ପାଇବାର ଭୟ ରହିଛି, ତେଣୁ ସାବଧାନ ରୁହନ୍ତୁ। ଅତ୍ୟଧିକ ଦୌଡ଼ିବା ଦ୍ୱାରା ଥକାପଣ ଏବଂ ଦୁର୍ବଳତା ହୋଇପାରେ। ଆପଣଙ୍କର ବିଶ୍ରାମ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 4। ଏବେ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆପଣଙ୍କୁ କୌଣସି ବିଶେଷ ବ୍ୟକ୍ତିଙ୍କ ଠାରୁ ମୂଲ୍ୟବାନ ଉପହାର ମିଳିପାରେ। ଆପଣ ମଧ୍ୟ ସଠିକ୍ ପଥ ପାଇବେ। ଆପଣଙ୍କ କଠିନ ପରିଶ୍ରମ କିଛି ଭଲ ଫଳାଫଳ ଦେବ। କିଛି ସମୟ ଧରି ଚାଲିଥିବା ସମସ୍ୟାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ମହିଳାମାନେ ସେମାନଙ୍କର ପାରିବାରିକ ଦାୟିତ୍ୱ ଭଲ ଭାବରେ ନିର୍ବାହ କରିବେ। ପରିବାରର ବଡ଼ ସଦସ୍ୟଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ରହିବ। ଅତ୍ୟଧିକ ଟଙ୍କା ନିବେଶ କରିବା ଦ୍ୱାରା ଆପଣଙ୍କର କ୍ଷତି ହୋଇପାରେ, ତେଣୁ ସତର୍କ ରୁହନ୍ତୁ। ଅସାବଧାନତା ହେତୁ ଛାତ୍ରମାନେ ସେମାନଙ୍କ ପାଠପଢ଼ାରେ ଧ୍ୟାନ ଦେବେ ନାହିଁ। କର୍ମକ୍ଷେତ୍ରର ଆଭ୍ୟନ୍ତରୀଣ ବ୍ୟବସ୍ଥାରେ କରାଯାଇଥିବା ପରିବର୍ତ୍ତନ ଭଲ ହେବ। ଆବଶ୍ୟକତା ଅନୁଯାୟୀ କାମ ସମାପ୍ତ ହେବ ଏବଂ ଆର୍ଥିକ ଅବସ୍ଥା ଭଲ ରହିବ। କର୍ମଜୀବୀ ମହିଳାମାନେ ଘର ଏବଂ ବ୍ୟବସାୟକୁ ସନ୍ତୁଳିତ କରିବାରେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଘରେ ପରିବେଶ ଭଲ ରହିବ। ସମସ୍ତ ସଦସ୍ୟ ସେମାନଙ୍କର ଦାୟିତ୍ୱ ଭଲ ଭାବରେ ନିର୍ବାହ କରିବେ। ପ୍ରେମ ସମ୍ପର୍କ ବିଷୟରେ କୌଣସି ବଡ଼ ନିଷ୍ପତ୍ତି ଶୀଘ୍ର ନିଅନ୍ତୁ ନାହିଁ। ଗଳା ଯନ୍ତ୍ରଣା ହେତୁ ଆପଣ କିଛି ଜ୍ୱର ଅନୁଭବ କରିବେ। ଅସାବଧାନ ହୁଅନ୍ତୁ ନାହିଁ ଏବଂ ଉପଯୁକ୍ତ ଚିକିତ୍ସା ପାଆନ୍ତୁ। ଶୁଭ ରଙ୍ଗ କେଶର, ଶୁଭ ସଂଖ୍ୟା 3। ଏବେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାମକୁ ସମାପ୍ତ କରିବାର ସମୟ ଆସିଛି। ପରିବାରର ଆବଶ୍ୟକତା ପୂରଣ କରିବାରେ ଆପଣ ଖୁସି ପାଇବେ। ଯେତେବେଳେ ସମୟ ଭଲ ଥାଏ, ସବୁକିଛି ଆପଣଙ୍କର ଇଚ୍ଛା ଅନୁଯାୟୀ ହୁଏ ଏବଂ ଆଜି ଆପଣଙ୍କ ସହିତ ମଧ୍ୟ ସେହିପରି ଘଟୁଛି। ସମୟ ମଧ୍ୟରେ ଭଲ ସୁଯୋଗର ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତୁ। କଥାବାର୍ତ୍ତା ସମୟରେ ସଠିକ୍ ଶବ୍ଦ ବ୍ୟବହାର କରନ୍ତୁ, ନଚେତ୍ ଟିକିଏ ଅସାବଧାନତା ଆପଣଙ୍କୁ କ୍ଷତି କରିପାରେ। ଆପଣଙ୍କର ଅହଙ୍କାର ଏବଂ କ୍ରୋଧକୁ ସଠିକ୍ ଉପାୟରେ ବ୍ୟବହାର କରନ୍ତୁ। ବର୍ତ୍ତମାନ ପାଇଁ ହାତରେ ଥିବା କାର୍ଯ୍ୟଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତୁ। ଅତ୍ୟଧିକ ଉତ୍ସାହର ସହିତ କାମ କରିବାରୁ ବଞ୍ଚନ୍ତୁ, କାରଣ ଧୈର୍ଯ୍ୟ ଏବଂ ନିଷ୍ଠା ବଜାୟ ରଖିଲେ କାମ ସମୟ ମଧ୍ୟରେ ସମାପ୍ତ ହେବ। ଅଟକି ରହିଥିବା ଟଙ୍କା ମିଳିପାରେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଆଜି ଅଧିକ କାମ ସମ୍ଭାଳିବାକୁ ପଡ଼ିପାରେ। ଜୀବନସାଥୀ ଏବଂ ପରିବାର ସଦସ୍ୟଙ୍କ ସମର୍ଥନରେ ବ୍ୟକ୍ତିଗତ ଜୀବନ ଖୁସି ହେବ। ପ୍ରେମ ମାମଲାରେ ପଡ଼ି ନିଜକୁ କ୍ଷତି ପହଞ୍ଚାନ୍ତୁ ନାହିଁ। ଅବହେଳା ଯୋଗୁଁ ସ୍ୱାସ୍ଥ୍ୟ ଖରାପ ହେବା ପାଇଁ ଆପଣ ନିଜେ ଦାୟୀ ରହିବେ। ସତର୍କ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 3। ଏବେ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଏହା କଠିନ ପରିଶ୍ରମ କରିବାର ସମୟ। ଆପଣଙ୍କର ପ୍ରୟାସ ନିଶ୍ଚିତ ଭାବରେ ଭଲ ଫଳାଫଳ ଦେବ। କିଛି ବିଶେଷ ଲୋକଙ୍କ ସହିତ ସାକ୍ଷାତ କରି ଆପଣ ଲାଭଦାୟକ ଡିଲ୍ ପାଇବେ। ଯୁବପିଢ଼ି ନିଜ ପାଠପଢ଼ା ଏବଂ କ୍ୟାରିୟର ପାଇଁ ଗମ୍ଭୀର ପ୍ରୟାସ କରିବେ। ଜମି ସମ୍ବନ୍ଧୀୟ କୌଣସି କାଗଜପତ୍ର କରିବା ପୂର୍ବରୁ ସମ୍ପୂର୍ଣ୍ଣ ତଦନ୍ତ କରନ୍ତୁ। ଗୋଟିଏ ଛୋଟ ଭୁଲ ବଡ଼ ଝଗଡ଼ା ସୃଷ୍ଟି କରିପାରେ। ଯଦି କେହି ଯାତ୍ରା କରୁଛନ୍ତି, ତେବେ ଆପଣଙ୍କର ଲଗେଜର ସଠିକ୍ ଯତ୍ନ ନିଅନ୍ତୁ। ଏହା ବହୁତ ସତର୍କତାର ସହିତ କାମ କରିବାର ସମୟ। ଆପଣଙ୍କର ବ୍ୟବସାୟ ଯୋଜନା କାହାକୁ ପ୍ରକାଶ କରନ୍ତୁ ନାହିଁ। ଭୁଲ ମାନସିକତା ଥିବା ବ୍ୟକ୍ତିଙ୍କ ଯୋଗୁଁ ଜିନିଷଗୁଡ଼ିକ ଭୁଲ ହୋଇପାରେ। ପରିବାର ସଦସ୍ୟଙ୍କ ଠାରୁ ସମର୍ଥନ ନେବା ଲାଭଦାୟକ ହେବ। ଅଫିସ କାମରେ ଉନ୍ନତି ହେବ। ଦାମ୍ପତ୍ୟ ଜୀବନରେ ପାରସ୍ପରିକ ସମନ୍ୱୟ ରହିବ। ପ୍ରେମ ସମ୍ପର୍କରେ ମଧ୍ୟ ଘନିଷ୍ଠତା ବୃଦ୍ଧି ପାଇବ। ନିଦ୍ରାହୀନତା ଭଳି ସମସ୍ୟା ଆପଣଙ୍କୁ ହଇରାଣ କରିପାରେ, ଯାହା ଯୋଗୁଁ ଶାରୀରିକ ଏବଂ ମାନସିକ ଥକ୍କା ଲାଗି ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 6। ଏବେ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। କିଛି ବିଶେଷ ଲୋକଙ୍କ ସହିତ ସାକ୍ଷାତ ହେବ। ଆପଣ ନୂତନ ସୂଚନା ପାଇବେ ଏବଂ କଥାବାର୍ତ୍ତା ମାଧ୍ୟମରେ ଆପଣଙ୍କ କାମ ସାରିବାରେ ସଫଳ ହେବେ। ବନ୍ଧୁମାନଙ୍କ ସମର୍ଥନ ଏବଂ ସହଯୋଗ ଆପଣଙ୍କ ସାହସ ଏବଂ ଉତ୍ସାହକୁ ଆହୁରି ବୃଦ୍ଧି କରିବ। ଭୁଲ ଚିନ୍ତାଧାରା ଥିବା ଲୋକଙ୍କ ଠାରୁ ଦୂରତା ବଜାୟ ରଖନ୍ତୁ। ସେମାନଙ୍କର ଭୁଲ ପରାମର୍ଶ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରୁ ବିଚ୍ୟୁତ କରିପାରେ। ଘରର ବୟସ୍କ ଲୋକଙ୍କ ପରାମର୍ଶ ଏବଂ ମାର୍ଗଦର୍ଶନକୁ ଅଣଦେଖା କରନ୍ତୁ ନାହିଁ। ପିଲାମାନଙ୍କ ସହିତ ମଧ୍ୟ କିଛି ସମୟ ବିତାଇବେ। ବ୍ୟବସାୟ ସମ୍ବନ୍ଧୀୟ କାମ ପାଇଁ ସମୟ ଆପଣଙ୍କ ଅନୁକୂଳ। ଆପଣଙ୍କୁ ନୂତନ ପ୍ରସ୍ତାବ ମିଳିବ। ଲୋକଙ୍କ ସହିତ ମିଶିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ସହଭାଗୀ ବ୍ୟବସାୟରେ ପ୍ରତ୍ୟେକ କାମ ଉପରେ ନଜର ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ। ବୈବାହିକ ଜୀବନରେ କିଛି ସମସ୍ୟା ହୋଇପାରେ, କିନ୍ତୁ ପରିସ୍ଥିତିକୁ ସମ୍ଭାଳିବାର ଦାୟିତ୍ୱ ଆପଣଙ୍କ ଉପରେ ରହିବ। ପ୍ରେମିକମାନଙ୍କ ମଧ୍ୟରେ ଭାବପ୍ରବଣ ସମ୍ପର୍କ ଆହୁରି ମଜବୁତ ହେବ। ଯେକୌଣସି ଗଳା ସଂକ୍ରମଣକୁ ଗମ୍ଭୀରତାର ସହ ନେବାକୁ ଆପଣଙ୍କୁ ଅନେକ ଥର ସତର୍କ କରାଯାଇଛି। ଆଦୌ ଅସାବଧାନ ହୁଅନ୍ତୁ ନାହିଁ। ଶୁଭ ରଙ୍ଗ କେଶର, ଶୁଭ ସଂଖ୍ୟା 5। ଏବେ ଜାଣିବା ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ସାମାଜିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ କିଛି ସମୟ ବିତାଇବେ। ଏହା ଆପଣଙ୍କୁ ବହୁତ ସୂଚନା ଦେବ ଏବଂ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ବୃଦ୍ଧି ପାଇବ। ଛାତ୍ର ଏବଂ ଯୁବକମାନେ ସେମାନଙ୍କର ପ୍ରିୟ କାମ କିମ୍ବା ପ୍ରକଳ୍ପ ସମାପ୍ତ ହେବାର ଖୁସି ହେବେ। କୌଣସି ବିଷୟରେ ଆପଣଙ୍କ ମନରେ ଭୁଲ ଚିନ୍ତା ଆସିପାରେ। ଏହା ମାନସିକ ଶାନ୍ତି ବଜାୟ ରଖିବାର ସମୟ। ନିକଟ ସମ୍ପର୍କୀୟଙ୍କ ସହ ଜଡ଼ିତ ଖରାପ ଖବର ପାଇ ଆପଣ ଦୁଃଖିତ ହେବେ। ଛାତ୍ରମାନେ ସେମାନଙ୍କ କ୍ୟାରିୟରକୁ ନେଇ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ନିଆଯାଇଥିବା ଦୃଢ଼ ନିଷ୍ପତ୍ତି ଭଲ ପ୍ରମାଣିତ ହେବ। ବ୍ୟବସାୟିକ କାର୍ଯ୍ୟ ସୁରୁଖୁରୁରେ ଚାଲିବ। ମାର୍କେଟିଂ ସମ୍ବନ୍ଧୀୟ କାମ ପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଆପଣଙ୍କୁ ଅଫିସ ସମ୍ବନ୍ଧୀୟ କିଛି ଯାତ୍ରା ପାଇଁ ଅର୍ଡର ମିଳିପାରେ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଧୁର ରହିବ, ଯାହାଦ୍ୱାରା ଘରର ପରିବେଶ ସୁଖଦ ରହିବ। ପ୍ରେମରେ ମଧ୍ୟ ଅଧିକ ଘନିଷ୍ଠତା ରହିବ। ଆପଣଙ୍କ ଖାଦ୍ୟପେୟ ଏବଂ ଦୈନନ୍ଦିନ କାର୍ଯ୍ୟସୂଚୀ ଠିକ୍ ରଖନ୍ତୁ, ନଚେତ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 2। ଏବେ ଜାଣିବା ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ପରିବାରରେ ଖୁସିର ବାତାବରଣ ରହିବ, କାରଣ କୌଣସି ଶୁଭ ଖବର ମିଳିବ। ଜଣେ ବିଶ୍ୱସ୍ତ ବ୍ୟକ୍ତିଙ୍କ ପରାମର୍ଶ ଏବଂ ସମର୍ଥନ ଆପଣଙ୍କର ହଜିଯାଇଥିବା ସମ୍ମାନ ଫେରାଇ ଆଣିବ, ଯାହା ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି କରିବ। ସମୟ ନଷ୍ଟ କରିବା ପରିବର୍ତ୍ତେ ନିଜ କାମରେ ଧ୍ୟାନ ଦିଅନ୍ତୁ। ସମୟ ଅନୁସାରେ ଆପଣଙ୍କ ଆଚରଣ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଗୁରୁତ୍ୱପୂର୍ଣ୍ଣ। ସୋସିଆଲ ମିଡିଆ ଏବଂ ଅନାବଶ୍ୟକ କଥାବାର୍ତ୍ତା ଯୋଗୁଁ ଛାତ୍ରମାନେ ସେମାନଙ୍କ ପାଠପଢ଼ାରେ ଅସାବଧାନ ରହିବେ। ବ୍ୟବସାୟ ସହ ଜଡ଼ିତ ସରକାରୀ କାମରେ ଅବହେଳା ଏବଂ ଆଳସ୍ୟ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଯୋଜନା କରି ଆପଣଙ୍କ କାମ ସମାପ୍ତ କରନ୍ତୁ। କାର୍ଯ୍ୟାଳୟ ସମ୍ବନ୍ଧୀୟ କାଗଜପତ୍ର ଗୁଡ଼ିକୁ ସଜାଡ଼ି ସମ୍ପୂର୍ଣ୍ଣ ରଖନ୍ତୁ। ସରକାରୀ ଚାକିରିରେ ଆପଣଙ୍କୁ କିଛି ବିଶେଷ ଅଧିକାର ମିଳିବ। ଆପଣଙ୍କ ବୈବାହିକ ଜୀବନରେ କୌଣସି ବାହାର ବ୍ୟକ୍ତିଙ୍କୁ ହସ୍ତକ୍ଷେପ କରିବାକୁ ଦିଅନ୍ତୁ ନାହିଁ। ପାରିବାରିକ ସମସ୍ୟାର ସମାଧାନ ଏକାଠି ବସି କରନ୍ତୁ। ପାଗ ଯୋଗୁଁ ହଜମ ହେବା ଏବଂ ଭୋକ ନ ଲାଗିଲା ଭଳି ସମସ୍ୟା ହେବ। ଏହି ସମୟରେ ହାଲୁକା ଏବଂ ସହଜରେ ହଜମ ହେଉଥିବା ଖାଦ୍ୟ ଖାଇବା ଗୁରୁତ୍ୱପୂର୍ଣ୍ଣ। ଶୁଭ ରଙ୍ଗ କେଶର, ଶୁଭ ସଂଖ୍ୟା 4। ଏବେ ଜାଣିବା ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆପଣ ଦୀର୍ଘ ସମୟ ଧରି ଯେଉଁ ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା କରୁଛନ୍ତି, ତାହା ଭଲ ଫଳାଫଳ ଦେଇପାରେ। ଛାତ୍ରଛାତ୍ରୀମାନେ ମଧ୍ୟ ମନୋବଳ ଏବଂ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହେବେ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ ହେବ। ଯଦି ଆପଣ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ଖାଦ୍ୟ ଏବଂ ପାନୀୟ ପ୍ରତି ବିଶେଷ ସତର୍କ ରୁହନ୍ତୁ। ଆପଣଙ୍କୁ କୌଣସି ଅସହାୟ ବନ୍ଧୁଙ୍କୁ ସାହାଯ୍ୟ କରିବାକୁ ପଡ଼ିପାରେ, କିନ୍ତୁ ସେହି ସମୟରେ ଆପଣଙ୍କ ବଜେଟ୍ର ମଧ୍ୟ ଯତ୍ନ ନେବା ଗୁରୁତ୍ୱପୂର୍ଣ୍ଣ। କେତେବେଳେ ପ୍ରକୃତିର ଚାପ ଏବଂ ଚିଡ଼ଚିଡ଼ା ମନୋଭାବ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରୁ ବିଚ୍ୟୁତ କରିପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ ବିରୋଧୀଙ୍କ ଠାରୁ କଠିନ ପ୍ରତିଯୋଗିତାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବର୍ତ୍ତମାନର ପରିସ୍ଥିତି ଯୋଗୁଁ ଏପର୍ଯ୍ୟନ୍ତ ଯେଉଁ ବ୍ୟବସାୟିକ କାର୍ଯ୍ୟକଳାପ ମନ୍ଥର ଥିଲା, ସେଥିରେ ଏବେ ଉନ୍ନତି ହେବ। ସହକର୍ମୀ ଏବଂ କର୍ମଚାରୀଙ୍କ ପରାମର୍ଶକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ଆପଣ ଏକ ସମ୍ପୂର୍ଣ୍ଣ ସମାଧାନ ପାଇପାରିବେ। ପରିବାର ସଦସ୍ୟଙ୍କ ମଧ୍ୟରେ ପରସ୍ପର ପ୍ରତି ସହଯୋଗ ଏବଂ ପ୍ରେମର ଭାବନା ରହିବ, କିନ୍ତୁ ବିବାହ ବାହାର ସମ୍ପର୍କରୁ ଦୂରତା ବଜାୟ ରଖନ୍ତୁ। ଚାପପୂର୍ଣ୍ଣ ପରିସ୍ଥିତିରୁ ଦୂରରେ ରୁହନ୍ତୁ। ଧ୍ୟାନ ଏବଂ ଏକାଗ୍ରତା ଆପଣଙ୍କୁ ମାନସିକ ଓ ଶାରୀରିକ ଭାବରେ ସୁସ୍ଥ ରଖିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 4। ଏବେ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆଜି ଅପରାହ୍ନ ପରେ ପରିସ୍ଥିତି ଆପଣଙ୍କ ସପକ୍ଷରେ ବହୁତ ଭଲ ରହିବ। ତେଣୁ ଦିନର ଆରମ୍ଭରେ ଆପଣଙ୍କର କାମର ଯୋଜନା କରନ୍ତୁ। ଆଜି ଆପଣଙ୍କୁ କିଛି ଲାଭଦାୟକ ଖବର ମିଳିପାରେ। କିଛି ସମୟ ଧରି ଘରେ ଚାଲିଥିବା ଭୁଲ ବୁଝାମଣା ଆପଣଙ୍କ ସାହାଯ୍ୟରେ ସମାଧାନ ହୋଇଯିବ। ସମ୍ପର୍କରେ ମର୍ଯ୍ୟାଦା ବଜାୟ ରଖିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅନ୍ୟମାନଙ୍କ ପ୍ରତି ଅତ୍ୟଧିକ କଠୋର ହେବା ପରିବର୍ତ୍ତେ ଆପଣଙ୍କ ଆଚରଣରେ ନମ୍ର ହୁଅନ୍ତୁ। ଜଣେ ବରିଷ୍ଠ ସଦସ୍ୟଙ୍କ ସହ କିଛି ସମୟ ବିତାଇବାକୁ ନିଶ୍ଚିତ ହୁଅନ୍ତୁ। ଏହା ଆପଣଙ୍କୁ ଭଲ ସୂଚନା ଦେବ। ବ୍ୟବସାୟିକ କ୍ଷେତ୍ରରେ କାହାର ଭୁଲ ପରାମର୍ଶ ଆପଣଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ତେଣୁ ଆପଣଙ୍କ ନିଷ୍ପତ୍ତିରେ ଅଟଳ ରୁହନ୍ତୁ। ସମ୍ପତ୍ତି ସମ୍ବନ୍ଧୀୟ ବ୍ୟବସାୟରେ ବହୁତ ଭଲ ପରିସ୍ଥିତି ସୃଷ୍ଟି ହେଉଛି। କାର୍ଯ୍ୟାଳୟରେ କୌଣସି ଛୋଟ ଭୁଲ ଯୋଗୁଁ ଆପଣଙ୍କୁ ଅଧିକାରୀଙ୍କ ଅସନ୍ତୋଷର ସମ୍ମୁଖୀନ ହେବାକୁ ପଡ଼ିପାରେ। ଘରେ ପରିବେଶ ସୁଖଦ ରହିବ। ପୁରୁଣା ବନ୍ଧୁଙ୍କୁ ଭେଟିବା ଦ୍ୱାରା ପୁରୁଣା ସ୍ମୃତି ତାଜା ହେବ। ସନ୍ତାନ ଚାହୁଁଥିବା ଲୋକମାନେ କିଛି ଭଲ ଖବର ପାଇପାରନ୍ତି। ବର୍ତ୍ତମାନର ପାଗ ଯୋଗୁଁ ଆଲର୍ଜି ଏବଂ ଚିନ୍ତାର ସମସ୍ୟା ରହିବ। ଜନଗହଳିପୂର୍ଣ୍ଣ ଏବଂ ପ୍ରଦୂଷିତ ଅଞ୍ଚଳକୁ ଯିବାରୁ ଦୂରେଇ ରୁହନ୍ତୁ। ଶୁଭ ରଙ୍ଗ କ୍ରିମ୍, ଶୁଭ ସଂଖ୍ୟା 1। ଏବେ ଜାଣିବା ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆପଣଙ୍କ ସାହାଯ୍ୟରେ ପରିବାରରେ ଚାଲିଥିବା ଯେକୌଣସି ଦ୍ୱନ୍ଦ୍ୱର ସଠିକ୍ ସମାଧାନ ହୋଇପାରିବ। କିଣାକିଣି ଇତ୍ୟାଦିରେ ମଧ୍ୟ ଆପଣଙ୍କର ଖୁସି ସମୟ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବା ପୂର୍ବରୁ ଏହା ବିଷୟରେ ସମ୍ପୂର୍ଣ୍ଣ ଅନୁସନ୍ଧାନ କରନ୍ତୁ ଏବଂ ଆପଣ ଆପଣଙ୍କର କାମକୁ ସଠିକ୍ ଭାବରେ ସମାପ୍ତ କରିପାରିବେ। ଆଳସ୍ୟକୁ ନିଜ ଉପରେ ପ୍ରଭାବ ପକାଇବାକୁ ଦିଅନ୍ତୁ ନାହିଁ ଏବଂ ସମୟର ମୂଲ୍ୟକୁ ଚିହ୍ନନ୍ତୁ। ନିକଟ ସମ୍ପର୍କରେ ସ୍ୱାର୍ଥପରତା ଦୃଶ୍ୟମାନ ହେବ। ପୁରୁଣା ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ପାରିବାରିକ ଦାୟିତ୍ୱ ହେତୁ ଆପଣ ଆପଣଙ୍କର କର୍ମକ୍ଷେତ୍ରକୁ ଅଧିକ ସମୟ ଦେଇପାରିବେ ନାହିଁ। ତଥାପି ଅଧିକାଂଶ କାମ ଫୋନ୍ କଲ୍ ମାଧ୍ୟମରେ ସଠିକ୍ ଭାବରେ ସମ୍ପନ୍ନ ହେବ। କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ସହିତ କୌଣସି ଯୁକ୍ତିତର୍କ କରନ୍ତୁ ନାହିଁ। ବୈବାହିକ ସମ୍ପର୍କରେ ମଧୁରତା ବଜାୟ ରହିବ। ଅନ୍ୟ କାହା କାରଣରୁ ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ହୋଇପାରେ। ବର୍ତ୍ତମାନର ପରିବେଶ ଏବଂ ପ୍ରଦୂଷଣ ଯୋଗୁଁ ଚର୍ମ ସମ୍ବନ୍ଧୀୟ ଆଲର୍ଜି ହେବାର ଭୟ ରହିଛି। ଖରାରେ ଅଧିକ ସମୟ ବିତାଇବାରୁ ଦୂରେଇ ରୁହନ୍ତୁ। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 3। ପ୍ରତିଦିନ ରାଶିଫଳ ଦେଖିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।